ତ ସକାଳ ଭିଡ଼ିଓରେ ନିହାତି ଦେଖିଥିବେ, ଓଷା ସାରିକିନା ମୁଁ ଘରେ ଥିଲି। ତାପରେ ରେଡ଼ି ହେଇକି ପଳେଇ ଯାଇଥିଲି ଅଫିସ୍। ତ ଅଫିସରୁ ଆଜି ଆଜ୍ଞା ମୋତେ ଛାଡ଼ିବା ପାଇଁ ସମସ୍ତେ କୁଣ୍ଠାବୋଧ, କାହିଁକିନା ମୁଁ କାଲି ବି ଜଲ୍ଦି କହିକିନା ଆସିଥିଲି। ତାପରେ ସେଠୁ ପଳେଇ ଆସିଲା ବେଳକୁ ଏଠି ଆମର ଜହ୍ନ ଟିକେ ଲେଟ୍ରେ ବାହାରୁଛନ୍ତି କି ମୋ ପାଇଁ ଟିକେ ଲେଟ୍ରେ ବାହାରିଲେ, ମୁଁ ଠିକ୍ ସେ ଜାଣିନି। ତାପରେ ବସି ପଡ଼ିଲି ପଢ଼ିବା ପାଇଁ ବହି। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ତ ତାପରେ ଯେହେତୁ ବହି ନଥିଲା, ତାପରେ ମନ ଇଚ୍ଛା ଏଇଟା ମାନେ ଘରୁ ଫଟୋ ମଗେଇକିନା ପଢ଼ିଦେଲି। ତାପରେ ଦେଖନ୍ତୁ, ଲିଆ ନାହିଁ, ସେଥିପାଇଁ ମୁଁ ଭୋଗ ଚକୁଟି ଦେଇଛି ଚାନ୍ଦ ବନେଇକିନା। ତାପରେ ଜହ୍ନକୁ ଜହ୍ନି ଆଞ୍ଜୁଳି ଟେକି ଦେଇକିନା ଚାଲିଲି ଭୋଗ ଫୋପାଡ଼ି ଗୋଡ଼ି ଅଣ୍ଡାଳିକି ଆଣିବା ପାଇଁ। ତ ତାପରେ ଭୋଗ ଆଣିବା ପାଇଁ ପ୍ରଥମେ ଖାଇଦେଲୁ ଭୋଗ ସମସ୍ତେ, ପିଠା ଭୋଗଟା ହେଇଥିଲା। ତାପରେ ଚାଲିଲି କୁଆଡ଼େ? ପୋଖରୀକି, ମାନେ ଆଣିବି ସେଠୁ ଗୋଡ଼ି। ତାପରେ ଗାଡ଼ିରେ ବସି ପୋଖରୀ ଗଲି। ମାଲୋ ବାପ, ସେ ପୋଖରୀ ଚାରିପଟେ ଖାଲି ଶମଶାନ, ଯେଉଁ ଡର ମୋତେ। ତାପରେ ସେଠି ଗୋଡ଼ି ଉଣ୍ଡାଳିକିନା ମୁଁ ପଳେଇ ଆସିଲି ଖୁସି ହେଇକିରି। ସବୁ ବର୍ଷ 2ଟା, 3ଟା, 4ଟା ଖଣ୍ଡ ଗୁଡ଼ି ପାଉଛି। ତାପରେ ପଳେଇ ଆସିକି ଜଣଙ୍କ ଚାଳକୁ ଫୋପାଡ଼ି ଦେଲି, ଦିଦି ଭିଡ଼ିଓ ବନାଉଥିଲେ ବୋଲି ତାଙ୍କୁ। ତାପରେ ଦେଖନ୍ତୁ, ଯେମିତି ବୃନ୍ଦାବତୀଙ୍କ ଓଷା ନୁହଁ, ମୋ ଓଷା ହେଇଛି ଠାକୁର ଡାଲମା ସହିତ ପୁରୀ। ରାତି ପୁରା ନାଦିକି ଖାଇଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।